जय जगन्नाथ पिंकु प्रियार आउ गोटे नुआ ब्लॉग्स को आपन को स्वागत आज आम जाऊ मार्केट किसी किणा किणी हम सावित्री पाखे आसला समस्त रेडी हो आसीगले बेस भल मुपर मामा टोटली नॉर्मल लास्ट ना मु सेकंड ट्रिक क्वीन क्वीन ना किंग अच्छा हो नाइ तमे फास्ट बढ़िया जगह चूड़ा मिलू चूड़ा बनाना पूरा रेडी बैग मामा सीट खाइब आ गुगुर भी सेटा फेवरेट सेम टू सेम ब्लू ब्लू हां जे गुगुर भी फेवरेट चूड़ा ना हां हां ना गुगुर भी बहुत फेवरेट गुगु कांदे खाइब वाली सीटा ना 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 कांदे ने मीठा मीठा सब मीठा बाबा बोलली नहीं गुगु खाइब आज एबे तेल लगे की चलू तेल ओडी पड़ियो तापरे गुड्डू पेटर भी टिके तेल पड़ियो हां मु तेल खाइ की हां तमे गाड़ी नुह तमे तमे लो गाड़ी थरो गोटे बड़ो गाड़ी पापा देखो चॉकलेट रो कोंगो ते पिया बा अच्छा चोको क्रीम बेल पियो हां जाओ से गाड़ी ऊपर चढ़ के नहीं आसीओ जाओ ना अरे सिर पानी धोई जी पानी भी पी दो जाओ गाड़ी रे तेल पके की तांको पेट्रो भी टिके तेल पड़ियो आ मो बेटा रे नु मामा बेटा रे ई मामा बेटा जहां पेटो छोटो पेटो तार तेल पड़ियो मामा मोर बड़ो पड़ो नहीं मामार छोटो मामार पड़ो छोट पाटा बहुत कथा कह कोल्ड ड्रिंक्स गाड़ी टा आगर अच्छी गुड्डू लो बहुत इच्छा पीव ना गुड्डू पीबो कोचो सब पी दी को चढ़ी के पी दो माने पूरा ट्रे ता खोली की पूरा ट्रे ऊपर ता चढ़ी ता खोली भी सब बोतल रो क्या खोल देबी ताको पूरा बड्डा अंगर के भो लगे की ढक ढक करी भी देबी एते दो सब कोल्ड ड्रिंक्स अच्छा कोनटा कोल्ड ड्रिंक्स कोल्ड ड्रिंक्स भलो नो कोल्ड ड्रिंक्स भलो नो ए गुगु खाली जो बिटाला फॉरेस्ट पार्क ट्रैफिक तापर जेबे एयरपोर्ट छक नवीन निवास आड़ को हम एयरपोर्ट छक माने एयरपोर्ट को चलो ना दिल्ली बड़े आज एयरपोर्ट पे जीवो हां चलो ही पाखे रे रही छक रे तमे के जान लो ए पाखरे बेली चलो पड़ो चलो अरे ए दुकान डी टू एयरपोर्ट छकरु जस्ट टर्न करिबा आयल को चलो एयरपोर्ट हां चलो जिबा बाबा का जिबा कोने जिबा हम के जाऊ कोने ना जिबा बोली गेसिबा आसीला बंगाल स्वीट्स बंगाल स्वीट्स देखे कौन कौन अच्छी कैसी मुझे भी तुम जीवो हां इधरला बंगाल स्वीट्स सिंगुड कौन खाइयो मीठा दही मीठा दही हां बेटा कोटे मीठा दही देलो आलू परोटा तळटा कौन मुंडा पिठा गोटे हाँ मुंडा पिठा गोटे काकरा गोटे तरकारी मीठा दही चना नहीं चना तरकारी सर एथेर कौन अच्छी सिंगड़ा
କଣ୍ଟା ଏଇଟା ଗୋଟେ ମିଠା ଦେଇଦିଅ ପାଣି ବୋତଲ ଅଛି ଆଉ ପାଣି ବୋତଲ ନେଇକି ତାର କେଉଁଠୁ ଚାଉମିନ ବି ଅଛି ଏଇଟା କେକ୍ଟା ତ ହଁ କାର ଭିତରେ ଏଇଟା ତମ ନିଜେ ତିଆରି କେକ୍ ଆଉ ଟିକେ ପେଡ଼ାରୁ ଦେଲ ପେଡ଼ାଟା ତ ବଢିଆ ନା ଖାଇଛ ପେଡ଼ା ବହୁତ ବଢିଆ ଏଇ ଦୋକାନ ଟାଇମିଂଟା କହିଲ ଦୋକାନ ଟାଇମିଂଟା କେତେଟାରୁ କେତେଟା ଖୋଲା ହେଉଛି କେତେଟାରୁ ଖୋଲା ହେଉଛି ସାତଟାରୁ ଖୋଲା ହେଉଛି ସକାଳ ସାତରୁ କେତେଟା ରାତି ଦଶ ଆଚ୍ଛା ତମର ଏଠି ସ୍ପେଶାଲ କ'ଣ ହୁଏ ସ୍ପେଶାଲ କ'ଣ ଟିଫିନ୍ ନା କ'ଣ ଟିଫିନ୍ ଉପରେ ଟିଫିନ୍ ରାଧା ଭଲ ବି ହୁଏ ସେଟା କୋଉଟା ଆଚ୍ଛା ତାପରେ ଆଳୁ ପରଟା ହଁ ଆଳୁ ପରଟା ମଣ୍ଡା ହୁଏ ଆମର ଏଇ ଲୋକାଲ ମିସ୍ତ୍ରୀ କରୁଛନ୍ତି ନା ଆପଣଙ୍କର ସେଇଟା ଆସୁଛନ୍ତି କଲିକତା ମିସ୍ତ୍ରୀ କରୁଛନ୍ତି ନା ଠିକ ଅଛି ଏବେ ଆସିଗଲା ବେଙ୍ଗଲ ସୁଇଟ୍ସରୁ ମିଠା ଦହି ଖାଉଛି ଗୁଡୁଲ ତାପରେ ମାମାର ହେଲା ଆଳୁ ପରଟା କାକରାଟା ତୁ ଖା କାକରା ଆଉ ଗୋଟେ ମଣ୍ଡା ମଣ୍ଡା ପିଠାଟା ମୋର ମଣ୍ଡା ପିଠା ଆମେ ଛୁଆବେଳେ ପଢ଼ିଥିଲୁ ମଣ୍ଡା ଖିଆ ଅସୁର ହିଁ ମଣ୍ଡା ପିଠା ଖାଆନ୍ତି ସେଠି ଭୋଗ ଲାଗେ କିନ୍ତୁ ବହୁତ ଟେଷ୍ଟି ମଣ୍ଡା ପିଠାଟା ବଢିଆ ଲାଗେ ମତେ ଯେମିତିଆ ହେଇଥାଉ ଖାଇବୁ ଗୁଡୁଲୁ ଖାଲି ମିଠା ଦହି ଖାଉଛି କିନ୍ତୁ ମିଠା ଦହି ତା ବହୁତ ଟେଷ୍ଟି ମିଠା ଦହି ଗୋଟେ ଆଉ ତାର ପେଡା ଏଇଟା ହେଲା ପେଡା ଖୁଆ ପେଡା ମଝି ଖାଇଯିବା ବହୁତ ଟେଷ୍ଟି ଢୋକଲା ଢୋକଲା ତମେ ଖାଇଲ କେମିତି ଲାଗିଲା ସକାଳୁ ଆଜି ପଠେଇ ଦେଇଥିଲି ଢୋକଲା ଖାଇକି କହିଲେ ତମେ ଯୋଉଠୁ ଆଣିଥିଲ ଆମେ ସେଇଠି ଖାଇବୁ ତାପରେ ଆମେ ଯିବୁ ମାର୍କେଟ ଭଲ କଥା ଚିଙ୍ଗୁଡ଼ି ବେଶୀ କଥା କହୁଛି ଖାଇବା ହେଇଗଲେ ତାପରେ ପେଟେ ପାଣି ପିଇ ଦବ ମାର୍କେଟିଂରେ ଚାଲିଲା ମୁଁ କିନ୍ତୁ ଭାବିଥିଲି ଆଜି ଡାଇଟିଂ କରିବି ମାନେ ଡାଇଟିଂର ଫୁଲ ଫର୍ମ କ'ଣ ଡାଇପର୍ ଇଟିଂ ଡାଇପର୍ ଇଟିଂ ଡାଇପର୍ ଇଟିଂ ମିଠା ଦହି ଖାଇବି ସାବିତ୍ରୀ ପାଇଁ ପଇସା ଝଡେଇଛି ଭାଇଠୁ ନିଜ ପସନ୍ଦରେ ଆଣିବ ନିଜ ପସନ୍ଦରେ ଆଣିବ ଭାଇ ଯାହା ଦବା କଥା ନା ତାର କଣ ରୂପା ସୁନା ପାଇଁ ଯୋଉ ଯିବ ସାବିତ୍ରୀ ଆମେ ଯାହା ନେଇକି ଯିବୁ ଆରେ ନା ବାବା ସାବିତ୍ରୀରେ ମାନେ ଯାଇକି ମାମାଙ୍କର ଭାଇ ମାନେ ମାମୁଁ ନେଇକି ଆସିଥାନ୍ତେ କିନ୍ତୁ ମାମୁଁ ଗୋଟେ ପଇସା ନେଇ ଆସିଲା ପଇସା ଆଣିକି ଯିବ ନିଜେ କିଣିବ
କଟକ ଯାଇଥାନ୍ତୁ, ଦେହ ଖରାପ, ଟୋଟାଲ ଟାଇମ୍ ବି ନାହିଁ, ପଛରେ ଆସିବ। ଏଇଠୁ ଯାହା ଯେମିତି ମିଳିବ ଆଡଜଷ୍ଟ କରିଦେବା ନା କ'ଣ ମାମା, କ'ଣ କହୁଛୁ? ଯାହା ଯେମିତି ମିଳିବ ଆଡଜଷ୍ଟ କରିଦେବ। କେତେ ପଇସା ଆଣିଛୁ? ମତେ ଲାଗୁଛି ଯାହା ବଳିଲେ ମୋ ପାଇଁ ଗୋଟେ କହାଣୀ ବୋଧେ, କହୁନୁ କାହିଁକି? ତତେ ଆସିଲା ବେଳୁ ପଚାରି ସାରିଲାଣି, ମାନେ ଟୋଟାଲି କହୁନି କିଛି। ପାଞ୍ଚଶହ ଟଙ୍କାରେ ତୁ କଣ ଆଣିବୁ? ମିଛ କଥା, ପାଞ୍ଚ ଟଙ୍କା ଯୁଗ ଅଛି? ଭାଇ ଗଭର୍ଣ୍ଣମେଣ୍ଟ ଜବ୍ କରୁଛି, ପୁଣି ପାଞ୍ଚଶହ ଟଙ୍କା ପାଠ ପଢ଼ଉଛି। ଆଉ ନ କହ, ମୁଁ ଜାଣିଛି ମୋ ପାଇଁ ବି କଣ ସିକ୍ରେଟ ଅଛି, ଭାଇ ଭଉଣୀ ମିଶିକି ଗୋଟେ କଣ ରଖିଛ, ତାହେଲେ କହୁନୁ କଣ ପାଇଁ? ପାଞ୍ଚ ଟଙ୍କା ତ, ପାଞ୍ଚ ଟଙ୍କାରୁ ଯଦି ଅଧିକା କରୁ ବିଲ୍ଟା ଫଟୋ ଉଠେଇକି ରଖିବି, ଖାଇବନି ମାନେ ଖାଇଲା ମୋ ସାର୍ଟରେ ପଡ଼ିଲା। ଏଇଟା କ'ଣ ମୋର ତମେ ରୁମାଲ ଆଣିଛଟି ମାମା? ମାମା ଏଇଟା ଖାଅ, ନାନି ଏଇଟା କ'ଣଟା ସେଇଟା କହିଲୁ? କ'ଣଟା କହିଲୁ? ଟିକେ ଖା, ଟିକେ ଖା ମାମା, ମୁଁ ଆଜି ଗୋଟେ ଖାଇଛି, ବିଶ୍ୱାସ କର ବହୁତ ଟେଷ୍ଟି, ଗୋଟେ ଖାଇକି ଦେଖ, ନ କର। ଶାଢ଼ୀ ସିଲେକ୍ସନ ସରିଯାଇଛି, ଏବେ ଦୁଇଟା ଚଏସ୍ ହେଇଛି। ଟ୍ରାଏଲ୍ ଚାଲିଛି କେଉଁଟା ଯିବ, ঠিক আছে। ଏଇଟା ବଢିଆ ଦେଖାଯାଉଛି, ସେମିତି ତ ଆସୁଛି ଆଉ, ଠାକୁର ପୂଜା କଣ ଦରକାର ଯେ ନ ଆସନ୍ତା ଅଲଗା କଥା, ମାନେ ଠାକୁର କହୁଛନ୍ତି ମୁଁ ଆସିବି, ତମେ କହୁଛ ନାଇଁ ତାକୁ ଟିକେ ଲେଟ୍ରେ ଆସିଲେ ଚଳିବ। ଠିକ୍ ଠାକ୍ ଅଛି, ବଢିଆ ଅଛି, ଠିକ୍ ଅଛି। ଆଉ ଗୋଟେ ଚେକ୍ କରିଦେବୁ, ହଁ ଆଉ ଗୋଟେ ଦେଖିଦେବୁ। ଏଇଟା ହେଲା ସେକେଣ୍ଡ, କହୁଛି ଦୁଇଟା ଯାକ ଭଲ ଲାଗୁଛି, ବୁଲିଲୁ ଟର୍ନ ଏପଟକୁ, ଠିକ୍ ଅଛି। କେଉଁଟା ବେଶୀ ଭଲ ଅଛି ସେଇଟା ନେଇଯା, ଫାଷ୍ଟଟା ନେଇଯା, ସେଇଟା ଟିକେ ବେଶୀ ଟୋନ୍ଟା ଟିକେ ବ୍ରାଇଟ୍ ରହୁଛି। ଏଇଟା ଠିକ୍ ଅଛି, ଏଇଟା ବି ଠିକ୍ ଅଛି, କିନ୍ତୁ ସେଇଟା ଟିକେ ଭଲ ବେଶୀ ଆଉ। ଫାଇନାଲି ମ୍ୟାଡ଼ାମଙ୍କର ମାର୍କେଟିଂ ଆଜି ସରିଲା, ମାନେ ଆଉ ବହୁତ ସାରା ଜିନିଷ ଥିଲା, ଅବସ୍ଥା ଏଇଭଳିଆ ଦେଖୁଛ, ନା ଆଉ ହେବନି,
ସେତିକି ଥାଉ। ଆମ ଡୁଡୁନ ର ଗୋଟେ ଖେଳନାଟା ଦରକାର ଥିଲା, ସେ ଟିକେ ସ୍ୟାଡ୍ ଅଛି, କାଲି ସନ୍ଡେ ଅଛି, ତାଙ୍କର ମୋର ଇଭିନିଂରେ ଆସିବ ସ୍କୁଟିରେ ଏକ ନମ୍ବର ମାର୍କେଟରୁ, ଗୋଟେ ନୁହଁ ବହୁତ ସାରା ଖେଳନା ନେଇକି ଯିବ, କିଛି କହିବାନି। ଏଇଟା ଶୁଣିଦେଲ ବାପା ଦେଖିଲ ଖରାରେ ମୋ ଅବସ୍ଥା ଦେଖିଲ, ଆଉ ତାପରେ ଆଜି ବାପା କାଲି ଯେଉଁ ମନ୍ଡେ ଦିନ ପୂଜା ନା, ସେଥିପାଇଁ ପୁରା ମାର୍କେଟ ପୁରା ଜାମ୍ ଥିବ ବହୁତ ସାରା। ସନ୍ଡେ କାଲି ଅଛି, କାଲି ଇଭିନିଂରେ ସ୍କୁଟିରେ ତମର ମୋର ଆସିବା, ମାମା ଆସିବେନି, ତମର ମୋର ସ୍କୁଟିରେ ଆସିବା, ଆସିବୁ ଇଭିନିଂରେ ଯେ ମାନେ ଚାଲିପାରୁନି ଗହଳିରେ, ଦେହ ଖରାପ କାହିଁକି ଆସିବ ନା, ଗୋଡ଼ କାଟିବ ବେଶୀ। ନା ନା ସପିଂ କିଛି ନାହିଁ, ଖାଲି ଖେଳ କାଲି ଇଭିନିଂରେ ଡନ୍। ଓକେ ଠିକ୍ ଅଛି, ଓକେ ଡନ୍ ଲବୁ। ମାର୍କେଟରୁ ଆସିଲା ପରେ ଦିଆହେଉଛି ଭାତ, କୋବି, କୁର୍ମା, ପନିର, ଶାଗ, ଏଇଟା ହେଲା ଖଡ଼ା, ଏଇଟା କୋବି, ଡାଲି, ଆମ୍ବ, ଗୁଡୁ ଗୁଡୁ ଆଉ ଶାଗ ଖାଉନି ଜମା, ସେ ଶାଗ ଖାଏନି ଦେଖିବା, କିନ୍ତୁ ସବୁଯାକ ପାୱାର ଶାଗରେ, ସେଥିପାଇଁ ସେ ଖାଉନି। ମୁଁ ଏଇନା ଶାଗ ଖାଇବି ମାନେ ସିଏ ନା ଖାଇଦେବ। ଗୁଗୁ ମୋର ଡବ୍ଲୁ ଡବ୍ଲୁ ଖେଳିବୁ, ଗୁଗୁ ପୋପାଡ଼ି ବି ଖେଳିବୁ, ଖାଲି ଭାତ ଖାଇବାକୁ ଭଲ ଲାଗୁଛି, ଖାଲି ଭାତ ଭଲ ଲାଗୁଛି ନା, ଜଲ୍ଦି ଖା। ନାଇଁ ଖାଲି ଚିପ୍ସ ଦିଆ ହବ, ଜମା ଦିଅ ହାତ ପାଉ, ନାଇଁ ଭାତ ଖାଇଲେ ଚିପ୍ସ ରୁହ, ତମ ଡାଲି ଭାତ ଭାତ ଚିପ୍ସ, ମୁଁ ବି କାଲି ଭାତ ଖାଇନି, ତ ପାଣି ଗୋଟେ ଉପରେ ହେଇଯାଉଛି, ଡାଲି ଭାତ ସେ ପିଇଦେବ ତାଠୁ ଓଳିଗଲି, ଗୋଟେ ମଶା ସେ ସବୁ ପିଇଦେବ ଚିକୁଡ଼ୁ ବାହାରେ, ଶାଗ ଟିକେ ଖାଇବୁନି, ଶାଗ ନନା କାଇଁ ଦେଖି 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 ମା ଦେଖି ମା ଦେଖି ଏଡ଼ା ନା ଏଡ଼ା ନା, ତୁ କାଇଁ କାଢି ଦଉଛୁ କି, କାଢି ଦଉଛୁ କି, କ'ଣ ବା ପିନ୍ଧି ଦିଅ ମାମା, ଚୁପଚାପ ଚପଲ କଣ କରୁଛୁ ବେଶୀ ଦୁଷ୍ଟାମି, ଥାଉ କପ ଥାଉ, କ'ଣ କ'ଣ କହୁଛୁ, ନାଇଁ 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 ଲଢ଼ି ଓ
ଷ୍ଟାଇଲ୍ ମାରୁଛି କେତେ ରଙ୍ଗ ଷ୍ଟାଇଲ୍ ମାରୁଛି ଷ୍ଟାଇଲ୍